ଦୁଃଖ କରୁଛୁ କେତେ ଲୋକ ଖୁସି ଅଛନ୍ତି ତୁ ମନ ଦୁଃଖ କାହିଁକି କରୁଛୁ ଫୁଲ ଝଡ଼ିଗଲା ବୋଲି ମନ ଦୁଃଖ କରୁଛୁ କିଲୋ ଶୀତ ଦିନ ଖାଲି ଭୋର କାହିଁ କାକର ଛାଡ଼ିଲା ମାନେ ଫୁଲ ଠକେନା ଠକଡ଼ରୁ ଫୁଟିବନି ଆଉ ହଁ ହଁ ସ୍ୱାମୀ ମରିଗଲା ବୋଲି କାହିଁ ମନ ଦୁଃଖ କରୁଛୁ ଏ ସହ ବଳଦ ଗଲା ଷଣ୍ଢ ଅଛି ଅସୁବିଧା ଜଟିଆ ଷଣ୍ଢ ରୂପା ଟଙ୍କା ଗୁଆ ସବୁ ଫଟା ମେନ୍ ପାର୍ଟକୁ ଫଟା ଚାଲୁ ନା ଏ ଖୁସିରେ ଟିକେ କାର୍ଯ୍ୟକ୍ରମ ଆରମ୍ଭ କରିବା ଖାଲି କହିଲା ଗୋଟେ ଆଉଛି ଆଉ